What's up guys? So and welcome to my new vlog. ବର୍ତ୍ତମାନ ଆଜି ଆମେ ବର୍ତ୍ତମାନ ଏମିତି ଗୋଟେ ଜାଗାକୁ ଯାଉଛୁ, ଗୋଟେ ବଢ଼ିଆ ଜାଗାକୁ ଯୋଉଠିକି ଆମେ ରେଗୁଲାର ଯାଉଛୁ କିଛି ନୂଆ କଥା ନାହିଁ। କିନ୍ତୁ ଆଜି କେତେ ଦିନ ପରେ ଯାଉଛୁ ତ ଗୋଟେ ବ୍ଲଗ୍ଟେ ହେଇଯାଉ ତ ଦେଖିବ ଦେଖିବା ମୁଁ ଆପଣଙ୍କୁ ଦେଖେଇବି। ସେ ଜାଗାର ନାଁ ହେଉଛି ସାଳିଆ ଡ୍ୟାମ୍, ମାଇ ଫେଭରେଟ୍ ଓଲ୍ଡ ପ୍ଲେସ୍। You know who made it. You know who made it. फाइनली बर्तमान आम पहुंची जाइचु सालिया डैम। चलो देखिए चलो प्राय घंटाटे लगे रास्ता You know who made it.
ଏବେ ଆମେ ଘରକୁ ଗାଡ଼ିରେ ଚାବି ଲାଗିନି। ଗାଡ଼ି ଅଛି ନା ନାହିଁ ଗାଡ଼ି ଅଛି କି ନାହିଁ ଜଣା ନାହିଁ। ନଥିଲି ଚାଲି ଏତେ ଦିନ ପରେ ଜାଗାକୁ ଆସିଛି। ଆଉ ଆମର ଗୋଟେ ଭିଡ଼ିଓ ଏଇ କ୍ୟାମରେ ହେଇଛି ଦେଖିଥାନ୍ତି ଲୋକମାନେ ଉଠି ଯାଇନି ଏଇ ଜାଗାରେ ଏଇ ପ୍ଲେସରେ ଆମର ଗୋଟେ ଭିଡ଼ିଓଟେ ବି ସୁଟ୍ ହେଇଛି ଟ୍ରେଣ୍ଡିଂ ନା ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି ଏବଂ ଆମର ଏ ବ୍ଲଗ୍ଟା ବି ବହୁତ ବଢ଼ିଆ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି ବ୍ଲଗ୍ଟା ଭଲ ଲାଗିଲା ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟରେ କୁହନ୍ତୁ ଯେ ଭିଡ଼ିଓଟା କେମିତି ଲାଗିଲା ଆଉ ନେକ୍ସଟ ଲୋକେସନ୍ ଆମର କୋଉଠି ପୁଣି ଦେଖା ହେବା ଗୋଟେ ନୂଆ ଜାଗାରେ ଆଉ ନୂଆ ବ୍ଲଗ୍ ନେଇ। ବାଏ ବାଏ।